ଜୟ ଜଗନ୍ନାଥ ଓଡ଼ିଶାବାସୀ। ଦେଖ ସାର୍ ଆମର ଆସିଲା ବେଳେ କଣ କହୁଛନ୍ତି ଲୋକେ ଟିକେ ଶୁଣ। अच्छा ठीक है। ମୁଁ ଆସିଲା ପରେ ବି ଅନେକ ନେତା କହୁଥିଲେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଅନେକ ନେତା କହୁଥିଲେ ମୁଁ ଆସିଲା ବେଳେ ଯେ ଆଉ ଆପଣ ତ ଏଠି ବିଜୁ ଜନତା ଦଳ ସହିତ ଲଢ଼େଇ କରୁନାହାନ୍ତି, ଯଦି ଲଢ଼େଇ କରିବେ କଂଗ୍ରେସ ସହିତ ଆପଣମାନେ ଲଢ଼େଇ କରିବେ। ଦେଖିଲେ ନା ସାରଙ୍କୁ ଖାଲି ଆମର ଖାଲି କହିଦଉଛନ୍ତି ସାର୍ ଆଉ ତ ବିଜୁ ଜନତା ସଂଘ ତ ଆପଣ ଲଢେଇ କରୁନାହାନ୍ତି, ଖାଲି କାହା ସାଙ୍ଗରେ ନା ଏ କଂଗ୍ରେସ ସାଙ୍ଗରେ ଲଢେଇ ଚାଲିବ, କାହିଁକି ନା କଂଗ୍ରେସ ଗୋଟେ କିଳା ନେଇଛି ନବନି ନା। କଂଗ୍ରେସ ପରା ଭାବିଥିଲା ଯେ ଆଉ କଂଗ୍ରେସ ତ ଲୁପ ପାଇଗଲେ ଦେଶରୁ କଂଗ୍ରେସ ଆଉ ଆସିବ ନାହିଁ, ସେଇଥିପାଇଁ କି କଂଗ୍ରେସ ଛାଡି ଦେଇକି କେତେଟା ଲୋକ ବିଜେପି ସହିତ ମିଶିକି ବିଜେଡି କି ଭୋଟ ଦେଇକି ମାନେ ବିଜେଡି କୁ ପଛରେ ପକେଇ ଦେଇକି ବିଜେପି ସରକାରକୁ ଆଣିଥିଲେ। ବିଜେପି ସରକାରକୁ ଆଣିଲା ବେଳେ ବିଜେପି ସରକାର 15 ମାସ ହେଲା ପରେ 15 ମାସ ହେଲା ବେଳକୁ ତାପରେ କଂଗ୍ରେସ ବାଲା ମାନଙ୍କୁ କିଲା ପଛରେ ଦେବା ପାଇଁ କି ରେଡି ହେଇକି ଅଛନ୍ତି। ଏଇଥିରୁ ବୁଝିପାରୁଥିବେ କଂଗ୍ରେସ ବାଲା କଣ କଲେ, ଭୁଲ କଲେ ନା ଠିକ କଲେ। ଆଉ କଂଗ୍ରେସ ବାଲା ମାନଙ୍କୁ ଏମାନଙ୍କର ଏତେ କାହିଁ ଭୟ ସେଟା ତ ଆପଣ ତ ଭଲ ଭାବରେ ଜାଣିପାରୁଥିବେ ଯେ ରାହୁଲ ଗାନ୍ଧୀ ନିଜେ ଓପନ କହୁଛନ୍ତି ଏମାନେ ହଉଛନ୍ତି ଭୋଟ ଚୋର। ତେଣୁ ଭୋଟ ଚୋରି କରିକି ଜିତିଛନ୍ତି, ସେମାନଙ୍କ ମୁହଁରେ କଣ ଅଛି, ତାଙ୍କୁ ବହୁତ ଭୟ। ଯଦି ଏମାନେ ଭୋଟ ଚୋରି ନ କରିଥାନ୍ତି ତାହେଲେ କାହିଁକି ସେମାନେ ଇଭିଏମ ତଥ୍ୟ ଦେଲେ ନାହିଁ, ସେ ପାଇଁ କି ସେ କଥା କହିଲେନି। ଏବଂ ଯୋଉ ବଡ ଚୋର ଯିଏ ରହିଛି ସବୁଠୁ ବଡ ଚୋର ସିଏ ପୁରା ନିରବ, ସିଏ ପୁରା ଚୁପ ଅଛି। କେତେ କିଳା ହେଇଗଲା ସେ ତ ଆପଣ ମାନେ ଜାଣିଥିବେ। ମୁଁ ଆଉ ବେଶୀ କିଛି କହିବି, ଆଉ କିଛି କହିବାର ନାହିଁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।